ଲଗାଣ ବର୍ଷା ବଢ଼ାଇଲା ଚିନ୍ତା। ରାଜ୍ୟର ପ୍ରମୁଖ ନଦୀରେ ବନ୍ୟା ଆଶଙ୍କା। ଫୁଲୁଚି ମହାନଦୀ, ଋଷିକୁଲ୍ୟା, ବୁଢ଼ା ବଳଙ୍ଗ, ନାଗାବଳୀ ଆଗକୁ ବର୍ଷା ଥିବାରୁ ଘାରିଲାଣି ବନ୍ୟା ଚିନ୍ତା। ଲଗାଣ ବର୍ଷାରେ ଭାସୁଛି ଅଧା ଓଡ଼ିଶା, ଦିନ ରାତି ଛେଚୁଛି। ଲଗାଣ ବର୍ଷାରୁ ରାଜ୍ୟରେ ଏବେ ଗମ୍ଭୀର ସ୍ଥିତି। ଫୁଲୁଚି ମହାନଦୀ ନରାଜ ବ୍ୟାରେଜ୍ର ଉପରମୁଣ୍ଡରେ 24.90 meters ଓ ତଳମୁଣ୍ଡରେ 21.75 meters ପାଣି ରହିଛି। ଆଜି ରାତି ସୁଦ୍ଧା ହୀରାକୁଦ ପାଣି ପହଞ୍ଚିବା ପରେ ଏହା ଅଧିକ ଫୁଲିବାର ସମ୍ଭାବନା ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଏବେ ହୀରାକୁଦର ଜଳସ୍ତର ବୃଦ୍ଧି ପାଇବାରୁ 20 gates ଦେଇ ଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାରକୁ ସେକେଣ୍ଡ ପ୍ରତି 421,599 cubic feet ପାଣି ପଶୁଥିବା ବେଳେ 254,242 cubic feet ପାଣି ନିଷ୍କାସନ କରାଯାଉଛି। ଏପଟେ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। ମୁଣ୍ଡୁଳିଠାରେ ମହାନଦୀର ଉପର ମୁଣ୍ଡରେ 85.20 meters ଓ ତଳ ମୁଣ୍ଡରେ 83 meters ରହିଥିବା ବେଳେ ମୁଣ୍ଡୁଳି ବ୍ୟାରେଜ୍ ଦେଇ 378,520 cubic feet ଜଳ ପ୍ରବାହିତ ହେଉଛି। ଜଳଭଣ୍ଡାରକୁ ପାଖାପାଖି 400,000 cubic feet ଜଳ ପ୍ରବେଶ କରୁଛି ଏବଂ ଆଗରୁ ଆମର 14 gates ଖୋଲା ଥିଲା, ଏବେ ପୁନଃ ଆହୁରି 6 gates ଖୋଲା ଚାଲିଛି। ମୋଟ 20 gates ଆମେ କଣ୍ଟିନ୍ୟୁ କରିବୁ। ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିବା ପରେ ଏବେ ବନ୍ୟା ଆଶଙ୍କାରେ ବରଗଡ଼ ଅମ୍ବାଭନା ବ୍ଲକର 6 gaon। ଜଳସ୍ତର ବଢ଼ୁଥିବାରୁ ନଦୀକୁଳିଆ ଗାଁରେ ବନ୍ୟା ଆଶଙ୍କା ଦେଖାଦେଇଛି। ବିଶେଷ କରି ଅନ୍ତରାଡ଼ି, ଗଣ୍ଠିଆପାଲି, ବେନିଆପାଲି, ବଡ଼ମାଳ, ଘୁଗୁରାପାଲି ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି। ରାୟଗଡ଼ା ବିଷମକଟକ ବ୍ଲକରେ ବର୍ଷାର ତାଣ୍ଡବ। ଲଗାଣ ବର୍ଷା ଯୋଗୁଁ ନିୟମଗିରି ପାହାଡ଼ରୁ ଧସିଲା ପଥର। ଚାଟିକଣାଠାରୁ ଖଜୁରୀ ଯିବା ରାସ୍ତାଠାରେ ଏହି ପଥର ଖସିଥିବାରୁ ଯାତାୟତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ରାସ୍ତାର ଉଭୟ ପଟେ ଅଟକି ରହିଛି ଅନେକ ଯାନବାହନ। ସେପଟେ ଫୁଲୁଛି ଋଷିକୁଲ୍ୟା ନଦୀର ଜଳସ୍ତର। ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା ପ୍ରଭାବରେ ଗଞ୍ଜାମ ଋଷିକୁଲ୍ୟା ନଦୀରେ କ୍ରମାଗତ ଭାବରେ ଜଳସ୍ତର ବଢ଼ୁଛି, ଫଳରେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି ତଳିଆ ଅଞ୍ଚଳର ଲୋକମାନେ। ସେପଟେ ବାଲେଶ୍ୱରରେ ବିପଦ ସଙ୍କେତ ଟପିଲା ଜଳକା ନଦୀର ଜଳସ୍ତର। ବାଲେଶ୍ୱର ବସ୍ତା ମଥାନୀଠାରେ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ସେପଟେ କେଉଁଝର ଜିଲ୍ଲା ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ବୈତରଣୀରେ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ଭଦ୍ରକ ଭଣ୍ଡାରୀ ପୋଖରୀ ଆଖୁଆପଦା ନିକଟରେ ବିପଦ ସଙ୍କେତ ଉପରେ ପ୍ରବାହ ହେଉଛି ବୈତରଣୀ ନଦୀ। ପଶ୍ଚିମ ମ୍ୟାମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଆଗାମୀ 24 hours ମଧ୍ୟରେ ଉତ୍ତର ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ। ସୃଷ୍ଟି ହେବାର ପରବର୍ତ୍ତୀ 24 hours ମଧ୍ୟରେ ଆହୁରି ଘନୀଭୂତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି, ଫଳରେ ଆସନ୍ତାକାଲି 14 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ 16 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି 14 tarikhରେ 16 ଜିଲ୍ଲାକୁ ରହିଛି ରେଡ୍ ଆଲର୍ଟ। ଆଗାମୀ 24 hours ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ଏବଂ ସୃଷ୍ଟି ହେବାର ପରବର୍ତ୍ତୀ 24 hours ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ପ୍ରଭାବରେ ଆଗାମୀ 24 hours ପାଖାପାଖି 13 ଜିଲ୍ଲାରେ ଆମର ପ୍ରବଳ ବର୍ଷା ସମ୍ଭାବନା ରହୁଛି। 2 days ସାରା ରାଜ୍ୟରେ ହେବ ବର୍ଷା। ଏହି ସମୟରେ ସମୁଦ୍ର ତଟବର୍ତ୍ତୀ ଜିଲ୍ଲାରେ 45-55 ସମୟ ସମୟ 65 kmi ବେଗରେ ପବନ ବହିବ। ସମୁଦ୍ର ଅଶାନ୍ତ ରହିବା ସହ 4 meters ଉଚ୍ଚ ଜୁଆର ସୃଷ୍ଟି ହେବ, ଏଣୁ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 15 tarikh ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ କରିଛି ପାଣିପାଗ ବିଭାଗ। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।